ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚାଲନ୍ତୁ ଜାଣିବା ଭାରତରେ ଥିବା ଚାରି ଧାମ ଭିତରୁ ପୁରୀ ଜୟ ଜଗନ୍ନାଥ ଧାମ ବିଷୟରେ, ଯାହା ଅତି ପ୍ରାଚୀନ ଓ ବହୁ ପୁରାତନ। ଏହା କାହିଁକି ପ୍ରସିଦ୍ଧ? କ'ଣ ଅଛି ଏଠି ଯାହାକି ସୁଦୂର ବିଦେଶରେ ଥିବା କୋଟି କୋଟି ଜୟ ଜଗନ୍ନାଥ ଭକ୍ତଙ୍କୁ ଏହି ମନ୍ଦିର ଆକୃଷ୍ଟ କରୁଛି? କାହିଁକି ଏଠି ସବୁଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ? ଦେଖନ୍ତୁ ଏହି ପୁରା ଭିଡ଼ିଓ, ଜାଣନ୍ତୁ ଶ୍ରୀମନ୍ଦିରରେ ଥିବା ସବୁ ରହସ୍ୟ, ଯାହା ଆପଣ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପୁରୀ ଶ୍ରୀମନ୍ଦିରର ଚମତ୍କାରିତା। ଜଗନ୍ନାଥ ମନ୍ଦିରର ପ୍ରଥମ ଚମତ୍କାରିତା ହେଉଛି ପବନର ବିପରୀତ ଦିଗରେ ବଡ଼ଦେଉଳର ପତାକା ଉଡ଼େ। ମନ୍ଦିରର ଉପରେ ଲଗାଯାଇଥିବା ପତାକା ପବନର ବିପରୀତ ଦିଗରେ କାହିଁକି ଉଡ଼େ, ସେ ବିଷୟରେ ବୈଜ୍ଞାନିକମାନେ ମଧ୍ୟ କହିପାରୁନାହାନ୍ତି। ପ୍ରତିଦିନ ସନ୍ଧ୍ୟାରେ ବଡ଼ଦେଉଳର ପତାକା ଯେତେବେଳେ ପରିବର୍ତ୍ତନ କରାଯାଏ, ସେତେବେଳେ ନିର୍ଦ୍ଦିଷ୍ଟ ସେବକ ବିପରୀତ ଦିଗରେ ବଡ଼ଦେଉଳ ଉପରକୁ ଚଢ଼ି ପତାକା ବାନ୍ଧନ୍ତି। ଏ ବିଷୟରେ ମଧ୍ୟ ଅନେକ ଅନଭିଜ୍ଞ। ବିଶ୍ୱର ଏହା ହେଉଛି ଏକମାତ୍ର ମନ୍ଦିର ଯାହାର ଛାଇ କେବେ ପ୍ରତିଫଳିତ ହୁଏ ନାହିଁ। ସେହିପରି ଶ୍ରୀମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ପୁରୀର ଯେଉଁ ସ୍ଥାନରେ ଛିଡ଼ା ହୋଇ ଦେଖିଲେ ମଧ୍ୟ ତାହା ଆପଣ ସାମ୍ନାରେ ଛିଡ଼ା ହୋଇ ଦେଖିବା ଭଳି ଲାଗିବ, ଯାହାକୁ ନୀଳଚକ୍ର ବୋଲି କୁହାଯାଇଥାଏ। ଏହା ଅଷ୍ଟଧାତୁରେ ନିର୍ମିତ। ଶ୍ରୀକ୍ଷେତ୍ର ପୁରୀର ଆଉ ଏକ ଚମତ୍କାରିତା ହେଉଛି ସମୁଦ୍ରର ପବନ ଦିନରେ ଗୋଟେ ଦିଗରେ ଗତି କରୁଥିବା ବେଳେ ସନ୍ଧ୍ୟା ସମୟରେ ଏହାର ଠିକ୍ ଓଲଟା ଦିଗରେ ଗତି କରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୁଦ୍ରର ପବନ ସାଧାରଣତଃ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ଆସିଥାଏ, ହେଲେ ଶ୍ରୀକ୍ଷେତ୍ରରେ ସମୁଦ୍ରର ପବନ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଗତି କରିଥାଏ। ପୁରୀ ଶ୍ରୀମନ୍ଦିରର ଉପରେ ପକ୍ଷୀ କେବେ ଉଡ଼ନ୍ତି ନାହିଁ। ମନ୍ଦିରର ଚତୁଃପାର୍ଶ୍ୱରେ କୌଣସି ପକ୍ଷୀ ଉଡ଼ିବାର କେହି କେବେ ଦେଖିନାହାନ୍ତି। ଏହା ଉପରେ ବିମାନ ମଧ୍ୟ ଉଡ଼ିପାରିବ ନାହିଁ। ଭାରତର ଅଧିକାଂଶ ମନ୍ଦିରର ଚୂଳରେ ପକ୍ଷୀମାନେ ବସିବା ଦେଖାଯାଇଥାଏ, ହେଲେ ଶ୍ରୀମନ୍ଦିରର ଚମତ୍କାରିତା ହେଉଛି ଏହାର ଆଖପାଖରେ ମଧ୍ୟ ପକ୍ଷୀ ଉଡ଼ନ୍ତି ନାହିଁ। ଜଗନ୍ନାଥ ମନ୍ଦିରର ସବୁଠାରୁ ବଡ଼ ଚମତ୍କାରିତା ହେଉଛି ମନ୍ଦିରର ରୋଷଘର। ଏହି ରୋଷଘରେ 500 ରୋଷେଇଆ ଏବଂ 300 ସହଯୋଗୀ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତିରେ ନିଯୁକ୍ତ ହୋଇଥାନ୍ତି। ଏହି ପ୍ରସାଦକୁ 20 ଲକ୍ଷ ଭକ୍ତ ଖାଇପାରିବେ। ଶ୍ରୀମନ୍ଦିରରେ ହଜାରେ ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହେଉଥିଲେ ମଧ୍ୟ ଏହାକୁ ଲକ୍ଷେ ଲୋକ ପେଟ ପୂରା ଖାଆନ୍ତି। ଆଉ ଏକ ବଡ଼ ଚମତ୍କାରିତା ହେଉଛି ଏଠାରେ ଗୋଟିଏ ମାଟି କୁଡ଼ୁଆ ଉପରେ 7ଟି କୁଡ଼ୁଆ ରଖି ଏକାବେଳେ ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ସବା ଉପରେ ଥିବା ମାଟି କୁଡ଼ୁଆର ପ୍ରସାଦ ପ୍ରଥମେ ପ୍ରସ୍ତୁତ ହୋଇଯାଏ। ଜଗନ୍ନାଥ ମନ୍ଦିରର ସପ୍ତମ ଆଶ୍ଚର୍ଯ୍ୟ ହେଉଛି ସମୁଦ୍ରର ଗର୍ଜନ। ସମଗ୍ର ପୁରୀରେ ସମୁଦ୍ରର ଗର୍ଜନ ଶୁଭାଯାଉଥିଲେ ମଧ୍ୟ ସିଂହଦ୍ୱାରରେ ପାଦ ଦେବା କ୍ଷଣି ସମୁଦ୍ରର ଗର୍ଜନ ଶୁଭାଯାଏ ନାହିଁ। ଜଗନ୍ନାଥ ମନ୍ଦିରର ଅଷ୍ଟମ ଚମତ୍କାରିତା ହେଉଛି ପ୍ରତିଦିନ ମହାପ୍ରଭୁଙ୍କର ମୂର୍ତ୍ତିର ରୂପ ବଦଳେ। ଶ୍ରୀକୃଷ୍ଣଙ୍କୁ ଏଠି ଜଗନ୍ନାଥ ବୋଲି କୁହାଯାଏ। ଏଠି 12 ବର୍ଷରେ ଥରେ ନବକଳେବର ହୁଏ, ମୂର୍ତ୍ତି ପରିବର୍ତ୍ତନ ହୁଏ, ହେଲେ ଆକାର ଆଉ ଗଢ଼ଣି ସମାନ ରୁହେ। ସେହିପରି ମନ୍ଦିରର ନବମ ଚମତ୍କାରିତା ହେଉଛି ଏଠାରେ ବିଶ୍ୱର ସବୁଠାରୁ ବଡ଼ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସୁନାର ଝାଡ଼ୁରେ ରଥ ଉପରେ ଛେରା ପହଁରା କରାଯାଇଥାଏ। ଛେରା ପହଁରା କରନ୍ତି ଠାକୁର ରାଜା ଗଜପତି ଦିବ୍ୟସିଂହ ଦେବ। ଜଗନ୍ନାଥ ମନ୍ଦିରର ଦଶମ ଚମତ୍କାରିତା ହେଉଛି ସମୁଦ୍ରଠୁ ଶ୍ରୀମନ୍ଦିରକୁ ରକ୍ଷା କରିବା। କାରଣ କୁହାଯାଏ ସମୁଦ୍ର 3ଥର ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଥିଲା। ଶ୍ରୀମନ୍ଦିରକୁ ସମୁଦ୍ର କବଳରୁ ସୁରକ୍ଷା ଦେବା ପାଇଁ ନିଜେ ମହାପ୍ରଭୁ ହନୁମାନଙ୍କୁ ଶ୍ରୀମନ୍ଦିରର ଚାରିଦୁଆରରେ ନିୟୋଜିତ କରିଛନ୍ତି। ଏହି ଚମତ୍କାରିତାକୁ ସମସ୍ତଙ୍କୁ ଜଣାଇବା ଏବେ ଆପଣଙ୍କର ଦାୟିତ୍ୱ। ଭକ୍ତି କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଏହିଭଳି ଖୁବ୍ ସୁନ୍ଦର ସୁନ୍ଦର କାହାଣୀ ଆପଣମାନେ ଶୁଣିବାକୁ ପାଇବେ ପ୍ରତି ଶନିବାର ସନ୍ଧ୍ୟା 6ଟାରେ କେବଳ ଓଡ଼ିଆ ମୋ ଭାଷା ପେଜ୍ରେ। ଜୟ ଜଗନ୍ନାଥ।